ମାସଟିକୁ ପୁଣ୍ୟ ବା ଧର୍ମର ମାସ କୁହାଯାଇଥାଏ। ଏହି ମାସଟି ବିଷ୍ଣୁ ଏବଂ ଶିବଙ୍କର ପ୍ରିୟ ମାସ ହୋଇଥାଏ, ତେଣୁ ଏହି ମାସଟିକୁ ଅଧିକ ପୂଜନୀୟ କୁହାଯାଇଥାଏ। ଏହି ମାସରେ ଦାନ, ଧର୍ମ, ତପ, ଜପ, ଗାନ ଏବଂ ପୂଜା ପାଠ କରିବା ଦ୍ୱାରା ଆମର ଜୀବନରୁ ସବୁ ପ୍ରକାର ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆମର ଘରେ ସୁଖ ଶାନ୍ତି ଭରି ରହିଥାଏ। ଆଉ ହବିଷିଆଳିମାନେ ଏହି ମାସଟିରେ ସମ୍ପୂର୍ଣ୍ଣ ଶୁଦ୍ଧ ଭୋଜନ କରି ବିଷ୍ଣୁ ଏବଂ ଶିବଙ୍କ ଭକ୍ତିରେ ମଗ୍ନ ରହିଥାନ୍ତି। ସୁପ୍ରଭାତ ସାଙ୍ଗମାନେ, ମୁଁ ରୋଜି ଆପଣ ସମସ୍ତଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ହେଲା କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟିଏ ହବିଷ ଥାଳିର ରେସିପି ସେୟାର କରିବି। ଆଶା କରୁଛି ଆଜିର ହବିଷ ଥାଳିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନଙ୍କୁ ଯଦି ଆଜିର ହବିଷ ଥାଳିର ରେସିପିଟି ଭଲ ଲାଗିଲା, ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ମୋତେ କମେଣ୍ଟ ବକ୍ସରେ ଦେବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆଜିର ହବିଷ ଥାଳିଟି ମାତ୍ର 45 ମିନିଟ୍ରେ ଶୁଦ୍ଧ ଦେଶୀ ଘିଅରେ କିଛି ଟ୍ରିକ୍ସ ଆଉ ଟିପ୍ସ ଆପ୍ଲାଏ କରି ମୁଁ ପ୍ରସ୍ତୁତ କରିଛି। ତ ଚାଲନ୍ତୁ ସାଙ୍ଗମାନେ, କ'ଣ ମୁଁ ଟ୍ରିକ୍ସ ଆଉ ଟିପ୍ସ ଆପ୍ଲାଏ କରି ମାତ୍ର 45 ମିନିଟ୍ରେ ଏଇ ହବିଷ ଥାଳିଟି ପ୍ରସ୍ତୁତ କରିଛି ଏବଂ ଆଜିର ହବିଷ ଥାଳିରେ କ'ଣ କ'ଣ ସବୁ ବ୍ୟଞ୍ଜନ ରହିଛି, ଚାଲନ୍ତୁ ଦେଖିନେବା ଏବଂ ଆଜିର ହବିଷ ଥାଳିଟି ପ୍ରସ୍ତୁତ। ମୋର ଯେହେତୁ ଗ୍ୟାସ୍ରେ 2ଟା ଚୁଲା ଅଛି, ତେଣୁ ଆମେ ଏକାଥରକେ 2ଟା ବ୍ୟଞ୍ଜନ ପ୍ରସ୍ତୁତ କରିପାରିବା। ତେଣୁ ମୁଁ ଗୋଟେ ପଟେ ବନଉଛି ହବିଷ ଡାଲମା ଆଉ ଆରଟାରେ ବନେଇ ନେବି ମୁଁ ମନ୍ଦିର ଷ୍ଟାଇଲ୍ ଶାଗ। ତେଣୁ ସବୁଥିରେ ପାଣି ନେଇଯାଇଛି, ଲୁଣ ମଧ୍ୟ ସେଥିରେ ପକାଇ ଦେଇଛି। ମୁଁ ଏଠି ଲୁଣରେ ବ୍ୟବହାର କରିଛି ରକ୍ ସଲ୍ଟ ବା ସଇନ୍ଧବ ଲୁଣ, କାରଣ ଆମେ ନର୍ମାଲି ପୂଜା ପର୍ବରେ ଆମେ ନର୍ମାଲ ଲୁଣ ୟୁଜ୍ କରେନି। ଆଉ ହବିଷ ଡାଲମାରେ ହେଉଛି ପଡ଼େନି, ହଳଦୀ ପଡ଼େନି। ଆଉ ହବିଷ ଡାଲମାରେ କଞ୍ଚା ମୁଗ ଡାଲି ବ୍ୟବହାର କରାଯାଏ, ତେଣୁ ମୁଁ ଏଠାରେ କିଛି ମୁଗ ଡାଲି ନେଇଛି। ତାକୁ ହେଉଛି ଭଲରେ ଧୋଇ ଦେଇକି ମୁଁ ଏଠି ପାଣିରେ ପକାଇ ନେଉଛି। ହବିଷ ଡାଲମାରେ ବହୁତ କମ୍ ପନିପରିବା ବ୍ୟବହାର କରାଯାଇଥାଏ ଆଉ ସେଗୁଡ଼ା ଦେଶୀ ହୋଇଥାଏ। ପନିପରିବାରେ ମୁଁ ନେଇଛି କଞ୍ଚା କଦଳୀ, ସାରୁ ଆଉ 2 4 ଖଣ୍ଡ ଓଉ। ଓଉ ଆପଣଙ୍କର ମନ ପସନ୍ଦର ପକାଇ ପାରିବେ, ଆପଣ କେତେ ଖଟା ଖାଉଛନ୍ତି। ତ ଫାଷ୍ଟରୁ ଆମେ ଓଉ ପକାଇବାନି, ଫାଷ୍ଟ ଆମେ କଞ୍ଚା କଦଳୀ ଆଉ ସାରୁ ନେଇଯିବା। ସେ ଆଉ ଡାଲି, କଞ୍ଚା କଦଳୀ, ସାରୁ ସିଝିଗଲା ପରେ ତାପରେ ଆମେ ଓଉ ପକାଇବା। ଫାଷ୍ଟରୁ ଯଦି ଓଉ ଆମେ ପକାଇଦେବା, ଆମର ପରିବା ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ସେପଟ ଚୁଲାରେ ହବିଷ ଡାଲମା ପାଇଁ ମୋର ଡାଲି, କଞ୍ଚା କଦଳୀ ଆଉ ସାରୁ ସିଝିବାକୁ ଛାଡ଼ିଦେଲି ଆଉ ଏପଟେ ମୁଁ ବସେଇ ଦେବି ମନ୍ଦିର ଷ୍ଟାଇଲ୍ ଶାଗ। ତ ମୁଁ ପାଣି ନେଇଯାଇଥିଲି। ତାପରେ ଏଠି ଗୋଟେ ପେଷ୍ଟ ନେଇଛି। ପେଷ୍ଟ ନେଇଛି ଜିରା, ସୋରିଷ ଆଉ କିଛି ଅଦା ଆଉ ଗୋଲମରିଚ 8 10ଟା ନେଇକି ତାର ଗୋଟେ ପେଷ୍ଟ ବନେଇ ନେଇଥିଲି, ତାକୁ ମୁଁ ପାଣିରେ ପକାଇ ନେଲି। ତାପରେ ଏଠାରେ ମୁଁ କିଛି ପନିପରିବା ନେଇଛି। ପନିପରିବାକୁ ଟିକେ ଛୋଟ ଛୋଟ କରିକି କାଟି ନେଇଛି। ପନିପରିବାରେ ମୁଁ ନେଇଛି କନ୍ଦମୂଳ, କଞ୍ଚା କଦଳୀ, ସାରୁ ଆଉ କଖାରୁ ଆଉ ବାଇଗଣ। ତାପରେ ଏଠି ମୁଁ ଗୋଟେ ଚୁଟକି ହେଙ୍ଗୁ ନେଇଯାଉଛି, ବହୁତ ଭଲ ବାସ୍ନା ହେବା ପାଇଁ। ଏପଟେ ହବିଷ ଡାଲମାରେ ମୁଁ ଟିକେ ଅଦା ଛେଚିକି ଏଠି ମୁଁ ପକାଇ ନେଉଛି। ଏବେ ଦେଖନ୍ତୁ, ହବିଷ ଡାଲମାର ମୋର ଡାଲି ଆଉ ପନିପରିବା ହେଉଛି ମୋର ସିଝିଗଲାଣି। ତାପରେ ହେଉଛି ଏଥିରେ ମୁଁ ଯେଉଁ 3 4 ଖଣ୍ଡ ଓଉ ରଖିଛି, ତାକୁ କାଟିକି ପକାଇ ନେବି। ଏଇଠି ମୁଁ ଓଉକୁ ଲମ୍ବା ଲମ୍ବା କରିକି କାଟି ନେଇଛି ଆଉ ଓଉକୁ ଟିକେ ଛେଚିକି ପକାଇବେ, ଯାହାଦ୍ୱାରା କି ତାର ଯେଉଁ ଖଟାଟା ଆମର ଡାଲମାରେ ବହୁତ ଭଲରେ ଆସିଯିବ। ପନିପରିବା ଆଉ ଓଉ ମୋର ସିଝିଗଲାଣି। ତାପରେ ମୁଁ କିଛି କୋରା ନଡ଼ିଆ ରଖିଥିଲି, ତାକୁ ମୁଁ ଏଥିରେ ପକାଇ ନେଉଛି। ମନ୍ଦିର ଶାଗ ପାଇଁ ଯେଉଁ ପନିପରିବା ମୁଁ ସିଝିବାକୁ ରଖିଥିଲି, ସବୁ ସିଝି ଯାଇଛି। ତାପରେ ମୁଁ ଏଠାରେ କିଛି ଗୁଡ଼ ନେଇଯାଉଛି। ଆପଣ ପୁରୀରେ ଯେଉଁ ଶାଗ ଖାଆନ୍ତି ନା, ସେଇଟା ଟିକେ ମିଠା ମିଠା ଲାଗେ, ସେଥିରେ ଟିକେ ଗୁଡ଼ ପଡ଼ିଥାଏ। ତାପରେ ଏଠାରେ ମୁଁ କିଛି ନାଡ଼ି ନେଉଛି। ଏଇଟା ନର୍ମାଲି ପୁରୀରେ ଯେଉଁ ଆମର ବେସରର ସବୁ ପ୍ରସାଦ ତିଆରି କରାଯାଏ, ସେଇଥିରେ ଦେଖିବେ ଆପଣ ନାଡ଼ି ପଡ଼ିଥିବ। ଆଉ ଯଦି ଆପଣଙ୍କ ପାଖରେ ନାଡ଼ି ନାହିଁ, ଆପଣ ସେଇ ଯେଉଁ ବଡ଼ିକୁ, ଆପଣ ନର୍ମାଲ ବଡ଼ିକୁ ଟିକେ ଛାଣି ଦେଇକି ଏଥିରେ ପକାଇ ନେବେ। ଆଉ ନାଡ଼ି ଗୁଡ଼ାକ ଛଣା ହେଇକି ଥାଏ, ତେଣୁ କିଛି ବି ଆମକୁ କରିବାକୁ ପଡ଼େନି, ତାକୁ ଡାଇରେକ୍ଟ ଆମେ ୟୁଜ୍ କରିପାରିବା। ତାପରେ ସେଥିରେ କିଛି ନଡ଼ିଆ କୋରା ମୁଁ ନେଇଗଲି। ମୋର ତ ସବୁ ପନିପରିବା ସିଝିଗଲାଣି। ତାପରେ ଏଠାରେ ମୁଁ କିଛି କୋଶଳା ଶାଗ ରଖିଥିଲି। ଏଠି ମୁଁ ନାଲି କୋଶଳା ନେଇଛି ଆଉ ତାକୁ ଭଲରେ ଧୋଇ ଦେଇଥିଲି, ତାକୁ ଛୋଟ ଛୋଟ କରିକି କାଟି ଦେଇଛି, ତାକୁ ମୁଁ ଏଠାରେ ନେଇଯାଉଛି। ତାପରେ ମୁଁ ଶାଗକୁ ସିଝିବାକୁ ଛାଡ଼ିଦେବି। ନର୍ମାଲି ଆମର ଯେଉଁ ମନ୍ଦିରରେ ପ୍ରସାଦ ତିଆରି କରାଯାଏ, ତାକୁ ଘୋଡ଼ା ଯାଏନି, ତେଣୁ ମୁଁ ଏଠି ଶାଗକୁ ଘୋଡ଼େଇବିନି। ଏମିତି ବି ଶାଗ ଆମର ବହୁତ ଜଲ୍ଦି ସିଝିଯାଏ। ପୁରୀରେ ଯେଉଁ ଶାଗ ପ୍ରସ୍ତୁତ କରାଯାଏ ସେଇଟା ବଘରା ଯାଏ ନାହିଁ ବା ଏଥିରେ ଛୁଙ୍କ ଦିଆଯାଏ ନାହିଁ, ସେଇଥିଲାଗି ମୁଁ ଉପରେ କିଛି ଗୋଟା ସୋରିଷ ମୁଁ ପକାଇ ନେଲି କିଛି। ତାପରେ ଆଉ ଟିକେ ନଡ଼ିଆ କୋରା ଏଥିରେ ପକାଇ ନେଲି। ତାପରେ ଗୋଟେ ଚାମଚ ଦେଶୀ ଘିଅକୁ ଗରମ କରିକି ଏଥିରେ ଉପରେ ପକାଇ ନେଲି। ଆମର ମନ୍ଦିର ଷ୍ଟାଇଲ୍ ଶାଗ ପ୍ରସ୍ତୁତ ହୋଇଗଲା। ଏପଟେ ଆମର ହବିଷ ଡାଲମା ବି ରେଡ଼ି ହେଇଗଲାଣି। ଖାଲି ଲାଷ୍ଟରେ ଗୋଟେ ଚାମଚ ଦେଶୀ ଘିଅ ଦେଇଦେବା ଆଉ ସାଙ୍ଗେ ସାଙ୍ଗେ ତାକୁ ଘୋଡ଼େଇ ଦେବା, ଯେମିତି ଦେଶୀ ଘିଅର ମାନେ ଫ୍ଲେଭରଟା ଯେମିତି ଡାଲମାରେ ପୁରା ଆସିଯିବ। ତାପରେ ମୁଁ ଏଠାରେ ଓଉ ଖଟା ବନେଇ ନେବି। ଓଉ ଖଟା ବନେଇବା ପାଇଁ ମୁଁ ଏଠି ଟିକେ ନେଇଯାଇଛି, ଦେଶୀ ଘିଅ ନେଇଯାଇଛି। ତାପରେ ତିନି ଚାରିଟା ଶୁଖିଲା ଲଙ୍କାକୁ ମଝିରୁ ଟିକେ ଏମିତି ଛିଣ୍ଡେଇ ଦେଇକି ତାକୁ ପକାଇ ଦେଇଛି, କାରଣ ନ ଛିଣ୍ଡେଇକି ପକାଇଲେ ଲଙ୍କା ଗୁଡ଼ାକ ଫୁଟିବ। ତାପରେ ଏଠି ଗୋଟା ସୋରିଷ ନେଇଯାଇଛି। ତାପରେ ଅଳ୍ପ ଟିକେ ହେଙ୍ଗୁ ନେଇଯିବି। ତାପରେ ଆମ୍ବ କଷିଆ ଅଦା ଥିଲା, ତାକୁ ଟିକେ ଗ୍ରେଟ୍ କରିକି ନେଇଯିବି। ଆଉ ତାପରେ ଏଥିରେ ଭେସୁଆଁ ପତ୍ର ଟିକେ ପକାଇ ଦେଇକି ତାକୁ ଟିକେ ଭାଜି ନେବି। ଏଠି ମୁଁ ଗୋଟେ ଓଉକୁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଥିଲି, ଆଉ ତାର ଯେଉଁ ମଝିରେ ଯେଉଁ ଥିବ, କାଟିଲା ପରେ ଯେଉଁ ଚମ ସ୍କିନ୍ ଟାଇପ୍ର ଥିବ, ତାକୁ ମୁଁ ବାହାର କରିଦେଇଛି। ସେଇଟା ବାହାର ନ କଲେ ସେଇଟା କଷା ଲାଗିବ। ତାପରେ ହେଉଛି ତାକୁ ଟିକେ ଛେଚି ଦେଇକି, ତାପରେ ଲୁଣ ହଳଦୀ ଦେଇକି ହେଉଛି ତାକୁ ସିଝେଇ ଦେଇଥିଲି। ଛେଚି ଦେଲେ କ'ଣ ହେବ ନା, ତାର ଯେଉଁ ଖଟାଟା ଆମର ଭଲ ହେବ ଆଉ ଚୋବେଇଲା ବେଳକୁ ଟିକେ ସଫ୍ଟ ଲାଗିବ। ତାପରେ ତାକୁ ସେଥିରେ ନେଇଗଲି। ତାପରେ ଏଠାରେ ଟିକେ ଲୁଣ ନେଇଯିବି। ମୁଁ ଯେତେବେଳେ ଓଉକୁ ସିଝେଇଥିଲି, ସେତେବେଳେ ଲୁଣ ନେଇଥିଲି, ତେଣୁ ଆଉ ଅଳ୍ପ ଟିକେ ଲୁଣ ନେବି। ତାପରେ ଅଳ୍ପ ଟିକେ ହଳଦୀ ନେଇଯିବି। ତାପରେ ଯେଉଁ ମନ୍ଦିର ଷ୍ଟାଇଲ୍ ଶାଗ ବନେଇଥିଲି, ସେଥିରେ ଯେଉଁ ପେଷ୍ଟଟା ପକାଇଥିଲି, ଜିରା, ସୋରିଷ, ଅଦା ଆଉ 8-10ଟା ଗୋଲମରିଚର ଯେଉଁ ପେଷ୍ଟ ବନେଇଥିଲି, ତାକୁ ମଧ୍ୟ ଟିକେ ରଖିଥିଲି। ତାକୁ ମଧ୍ୟ ଗୋଟେ ଦୁଇ ଚାମଚ ଏଥିରେ ନେଇଯିବି। ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଆଉ ମିଠା ଯେତିକି ଆମେ ଖାଇବା, ସେଇ ଅନୁସାରେ ନେଇଗଲି ମୁଁ ଟିକେ ଗୁଡ଼ ନେଇଗଲି, ଆଉ କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି। ଆଉ ଆମର ଓଉ ତ ଅଲରେଡ଼ି ସିଝିଗଲାଣି। ଜଷ୍ଟ 2 ମିନିଟ୍ରେ ଆମର ଓଉ ଖଟା ବନିକି ରେଡ଼ି ହେଇଯିବ। ତାପରେ ମୁଁ ଏଠାରେ ଅରୁଆ ଅନ୍ନ ବନେଇ ନେଉଛି। ପାଣି ପୁରା ଫୁଟିଲା ପରେ ଏଥିରେ ମୁଁ ପକାଇ ନେଲି, ଅରୁଆ ଚାଉଳ ପକାଇ ନେଲି। ତାପରେ ଏଥିରେ ଅନ୍ନପୂର୍ଣ୍ଣା ପତ୍ରକୁ ଏମିତି ହାତରେ ଛିଣ୍ଡେଇକି ପକାଇ ନେଉଛି। ଆପଣ ଛୁରୀ କିମ୍ବା ସିଜରରେ କାଟିକି ତାକୁ ହେଉଛି ପକାଇବେନି। ଏମିତି ହାତରେ ଛିଣ୍ଡେଇକି ପକାଇଲେ ତାର ବାସ୍ନାଟା ବହୁତ ଭଲ ହେଇଥାଏ। ମାନେ ମକଚି ମକଚି ଛିଣ୍ଡେଇ ହୁଏ ନା, ତେଣୁ ବହୁତ ଭଲ ବାସ୍ନା ହେଇଥାଏ। ଏଇ ପାଖରେ ଅନ୍ନପୂର୍ଣ୍ଣା ଗଛ ଥିଲା ନା, ମୁଁ ସେଇଥିରୁ ଗୋଟେ ପତ୍ର ନେଇକି ପଳେଇ ଆସିଛି। ତାପରେ ମୁଁ ଏଠାରେ କଦଳୀ ଭଜା ଭାଜି ନେଉଛି। ମୋର ଗୋଟେ କଦଳୀ ଥିଲା, ଆଉ ପୁଣି ମାର୍କେଟରୁ ଆଣିବାକୁ ଆଉ ହେଲାନି। ଆଉ ତାପରେ ଆମେ ରିଧିର ମୋର ତ ଖାଇବୁ ନା, ତାକୁ ପତଳା ପତଳା କରିକି କାଟି ନେଇଛି। ତାପରେ ଯେଉଁ ରଖିଥିଲି ଜିରା, ସୋରିଷ, ଅଦା ଆଉ ଗୋଲମରିଚର ଯେଉଁ ପେଷ୍ଟ ରଖିଥିଲି, ତାକୁ ହେଉଛି ଥିଲା ଶେଷରେ ଟିକେ, ତାକୁ ଟିକେ ମୁଁ ପକାଇ ନେଲି। ବହୁତ ଭଲ ଲାଗିବ ତା ଟେଷ୍ଟଟା ଟିକେ ମସଲା ଦେଇକି ଭାଜିଲେ। ମୋର ଏଠି ଅରୁଆ ଅନ୍ନ ରେଡ଼ି ହେଇଗଲାଣି। ତାକୁ ମୁଁ ଛାଣିକି ଆଉ ଗୋଟେ ଜାଗାରେ ରଖି ନେଉଛି, କାରଣ ମୁଁ ସେଇ ପେଜରେ ପେଜ ଜାଉ ବନେଇବି। ଆଉ ପେଜ ଆଉ ଯେଉଁ ତଳେ ଯେଉଁ ଛୋଟ ଛୋଟ ଭାତ ରହିବ, ତାକୁ ମୁଁ ନେଇକି ହେଉଛି ପେଜ ଜାଉ ବନେଇବି। ମୋ ବୋଉ ମାଣବସାରେ ଏଇ ଜାଉଟା ବନାଏ, ଯେଉଁ ନଡ଼ିଆ ପକେଇକି, ମୋତେ ବହୁତ ଭଲ ଲାଗେ। ତ ବହୁତ ଦିନ ପରେ ଆଜି ମୁଁ ବନେଇବି ପେଜ ଜାଉ। ଭାତ ମୁଁ ଛାଣି ସାରିଲା ପରେ ଏଥିରେ ପେଜ ରହିଗଲା, ଆଉ ତଳତଳିଆ ଯେଉଁ ଛୋଟ ଛୋଟ ହେଉଛି ଭାତ ରହେ, ସେଇଟା ରହିଗଲା। ସେଇଥିରେ ମୁଁ ବନେଇବି ପେଜ କ୍ଷୀରି ବନେଇବି ଆଉ ପେଜ ଜାଉ ବନେଇବି। ଆଉ ସେଥିରେ ଆଉ ଖଣ୍ଡେ ମୁଁ ଏଥିରେ ଅନ୍ନପୂର୍ଣ୍ଣା ପତ୍ର ପକାଇଦେଲି, ଆଉ ଟିକେ ଭଲ ବାସ୍ନା ହେବା ପାଇଁ। ତାପରେ ଆଉ କିଛି ଦରକାର ନାହିଁ। ଏଥିରେ ମୁଁ ନେଇଯାଇଛି ଅଧ ଲିଟର କ୍ଷୀର ବା ଗୋଟେ ପ୍ୟାକେଟ୍ କ୍ଷୀର ନେଇଯାଇଛି, କାରଣ ପେଜ କ୍ଷୀରି ବା ପେଜ ଜାଉରେ ବେଶୀ କ୍ଷୀର ପଡ଼େନି, ଯେମିତି ଆମେ ଚାଉଳ କ୍ଷୀରି କିମ୍ବା ଭୋଜି ଷ୍ଟାଇଲ୍ କ୍ଷୀରି ବନାଏ। ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ନଡ଼ିଆ କୋରା। ସେଇଟା ହେଉଛି ପେଜର କ୍ଷୀରି ବା ପେଜର ଜାଉକୁ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଦେଇଥାଏ। ଆଉ ମୁଁ ନେଇଗଲି ହାଫ୍ ଲିଟର କ୍ଷୀର ନେଇଗଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଟିକେ ଦେଲେ କ'ଣ କି, ମାନେ ଆମର ମିଠାର ମାନେ ଟେଷ୍ଟଟା ବଢ଼ି ଯାଇଥାଏ। ଆଉ ତାପରେ ଦେଇଦେବି, ଯେତିକି ମିଠା କରିବି ସେଇ ଅନୁସାରେ ଚିନି ଦେଇଦେବି ଆଉ ନଡ଼ିଆ କୋରା ଦେଇଦେବି। ଆଉ ଏମିତି ବି ଆମର ଭାତଟା ହେଇଯାଇଛି, ତେଣୁ ବହୁତ କମ୍ ସମୟରେ ଆମର ପେଜ ଜାଉ ବା ପେଜ କ୍ଷୀରି ବନିକି ରେଡ଼ି ହେଇଯିବ। ଆମର ପେଜ କ୍ଷୀରି ବା ପେଜ ଜାଉ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଲାଷ୍ଟରେ ଏଥିରେ ମୁଁ ପକାଇଦେଲି, କାଜୁ ପକାଇଦେଲି। କିନ୍ତୁ ଗାଁ ମାନଙ୍କରେ ଯେଉଁ ପେଜ କ୍ଷୀରି କରନ୍ତି, ଏଥିରେ କାଜୁ ପକାନ୍ତିନି। କାଜୁ ଯେହେତୁ ଥିଲା, ମୁଁ ଟିକେ ପକାଇ ନେଲି। ଜଷ୍ଟ 2 ମିନିଟ୍ରେ ପେଜ କ୍ଷୀରି ଆମର ବନିକି ରେଡ଼ି ହେଇଯିବ। ଏବେ ଆମର ପ୍ରତ୍ୟେକଟି ଆଇଟମ୍ ବନିକି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଆମର ହବିଷ ସ୍ପେଶିଆଲ ଥାଳି ରେଡ଼ି କରିନେବା। ସାଙ୍ଗମାନେ, ଇଏ ରହିଲା ଅରୁଆ ଅନ୍ନ, ହବିଷ ଡାଲମା, ପେଜ କ୍ଷୀରି ବା ପେଜ ଜାଉ, ଓଉ ଖଟା, ମନ୍ଦିର ଶାଗ, କଦଳୀ ଭଜା। ତା ସହିତ ଆମର ହବିଷ ଡାଲମାକୁ ସ୍ପେଶାଲ ବନାଇବା ପାଇଁ ଖଟା କମଳା ବା କାନ୍ଦିଆ, କାକୁଡ଼ି କଞ୍ଚା ଲଙ୍କା ଆଉ ତା ସହିତ ଲୁଣ। ଆଉ ତା ଉପରେ ଟିକେ ମନ୍ଦିରର ଲୁକ୍ସ ଆସିବା ପାଇଁ ବା ମନ୍ଦିରର ଫିଲିଙ୍ଗସ୍ ଆସିବା ପାଇଁ, ପ୍ରସାଦ, ମନ୍ଦିର ପ୍ରସାଦର ଫିଲିଙ୍ଗ ଆସିବା ପାଇଁ ତୁଳସୀ ପତ୍ର। ତ ସାଙ୍ଗମାନେ, ଆମର ହବିଷ ଥାଳି ରେଡି ହେଇଗଲା।